నమస్కార టైంకల్ కిచెన్ అప్ప స్వాగత মই আজি আপোনাৰ পনচ কঠা আলু তৰকাৰী বনাই এই খাইপাই বহুত ভাল লাগি থাকে আপোনাৰ বহু সহজতে প্ৰস্তুত কৰি পাৰিব আপোনাৰ ভাত ৰুটি পৰটা কি পুৰি সৈতে খাই পাৰিব যদি আপোনাক মোৰ এই ৰেচিপি ভাল লাগিব ত'লে আকৌ লাইক কৰবে আপোনাৰ চাং মান সৈতে চেয়াৰ কৰিব যদি মোৰ চানেলোক এপৰ্ণ চব্সক্ৰাইব কৰি নাহে ত' সবসক্ৰাইব কৰিব ভুলিব নেকি বেল আইকন টি ক্লিক কৰিবে ইদ্বাৰ মোৰ যি ভিডিঅ' ଆସିବ ଆପଣ ପ୍ରଥମେ ଦେଖିପାରିବେ ଚାଲନ୍ତୁ ବନେଇବା ପଣସ କଠା ତରକାରୀ ପଣସ କଠା ତରକାରୀ ପାଇଁ ମୁଁ ଏଠି ପାଞ୍ଚଶହ ଗ୍ରାମ ପଣସ ନେଇଛି ପଣସକୁ ଆପଣ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ ବେଶି ଛୋଟ କରିବେନି ପ୍ରଥମେ ଆମେ ପଣସକୁ ସିଝେଇବା ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ସବୁକୁ ଭଲ ଭାବେ ମିକ୍ସ କରି ଆମେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା ପାଣି ପୁରା ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପଣସକୁ ଦେଇଦେବା ସବୁ ପଣସକୁ ଦେଲା ପରେ ଆମେ ଆକୁ କଭର୍ କରିଦେବା କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛଅରୁ ସାତ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ପଣସ ସିକ୍ସଟିରୁ ସେଭେଣ୍ଟି ପରସେଣ୍ଟ ସିଝିଯିବ ପଣସକୁ ଆପଣ ବେଶି ସିଝେଇବେନି ଛଅରୁ ସାତ ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ି ଦେଇଛି ପଣସ ଏଠି ସିକ୍ସଟିରୁ ସେଭେଣ୍ଟି ପରସେଣ୍ଟ ସିଝିଯାଇଛି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପଣସକୁ ଆମେ ପାଣିରୁ ଛାଣିଦେବା ପଣସକୁ ପାଣିରୁ ଛାଣିଲା ପରେ ଆମେ ପଣସକୁ ଟିକିଏ ଥଣ୍ଡା ହେବା ପାଇଁ ରଖିଦେବା ପଣସ ଥଣ୍ଡା ହେଉଥିବା ଭିତରେ ଆମେ ଚାଲନ୍ତୁ ଗୋଟିଏ ମସଲାର ପେଷ୍ଟ ବନେଇଦେବା ମୁଁ ଏଠି ପଣସ ତରକାରୀକୁ ମାଂସ ତରକାରୀ ପରି ବନାଉଛି ସେଥିପାଇଁ ମୁଁ ଏଠି ଟିକିଏ ଅଧିକ ମସଲା ନେଇଛି ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଛି ବାରରୁ ପନ୍ଦର ପାଖୁଡ଼ା ରସୁଣ ନେଇଛି ଆଉ ଗୋଟେ ଇଞ୍ଚର ଅଦା ନେଇଛି ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା ଏଥିରେ କାଟିକି ରଖିଥିବା ପିଆଜ ରସୁଣ ଆଉ ଅଦାକୁ ଦେଇଦେବା ଆପଣ ଚାହିଁଲେ ଏଠି ଲଙ୍କା ପକାଇବି ବାଟି ପାରିବେ ମସଲା ପେଷ୍ଟ ଏବେ ରେଡ଼ି ହୋଇଯାଇଛି ମେଠି ଇଣ୍ଡକ୍ସନ୍ରେ ଗୋଟିଏ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି ମେଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁର ଉପରଚୋପାକୁ ଛଡ଼େଇ ଆଳୁକୁ ଟିକିଏ ବଡ଼ ବଡ଼ କରି କାଟିକି ନେଇଛି ଯେମିତି ଆପଣ ମାଂସ ତରକାରୀରେ ଆଳୁ ପକାନ୍ତି ସେମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ ଆଳୁର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଥିରେ ଆଳୁକୁ ଦେଇଦେବା আলুক আমে হাই ফ্লেমে তিন চারি মিনিট পর্যন্ত গোলাই গুলেই ভালোভাবে ভাজবা যেমতি আলুর চারিপট সাইড গোল্ডেন ব্রাউন কলার হয়ে ভাজি হয়ে যাব আপনার চাইলে আলুকে তেলের আলু এটি ভালোভাবে লাইট গোল্ডেন ব্রাউন কলার হয়ে ভাজি হয়ে গলানি এবার আমি এ আলুকে ଏଠି ତେଲ ଗରମ ଅଛି ଏଥିରେ ଏବେ ଆମେ ସିଝେଇକି ରଖିଥିବା ପଣସକୁ ଦେଇଦେବା ପଣସ ଏଠି ଟିକିଏ ଥଣ୍ଡା ହୋଇଗଲାଣି ପଣସ ଟିକିଏ ଥଣ୍ଡା ହେଲା ପରେ ଆପଣ ପଣସକୁ ଭାଜିବେ ନହେଲେ ଆପଣଙ୍କ ପଣସ ଭାଙ୍ଗିଯିବ ପଣସ ଦେଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ ଲେଉଟାଇ ଲେଉଟାଇ ତିନିରୁ ଚାରି ମିନିଟ୍ ପର୍ଯ୍ୟନ୍ତ ଭାଜିବା ଯେମିତି ପଣସ ଟିକିଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ପଣସ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହୋଇଗଲାଣି ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ପଣସ ତରକାରୀ ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ ନେଇପାରିବେ କିନ୍ତୁ ସୋରିଷ ତେଲରେ ତରକାରୀ ବନାଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ ସୋରିଷ ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟିଏ ଚାମଚ ଚିନି ଦେବା ଆଉ ଚିନିକୁ ମେଲ୍ଟ ହେବାକୁ ଦେବା ଏଥିରେ ଏବେ ଆମେ କିଛି ଗୋଟା ଗରମ ମସଲା ପକାଇବା ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର ଖଣ୍ଡେ ଡାଲଚିନି ଗୋଟେ ଗୁଜୁରାତିକୁ ଟିକିଏ ଛେଚିକି ପକାଇବେ ଆଉ ଆଠରୁ ଦଶଟା ଗୋଲମରିଚ ପକାଇବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା চিনি ভালভাবে মেল্ট হয়ে পরে আমি এটি কটা দবা মই এটি গোটে মিডম সাইজ পিজক ছোট ছোট করে কি নেইছি। এবে সবু ভালভাবে মিক্স করি পিঁজ কু ভালভাবে গোল্ডেন ব্রাউন কালার হওয়া পর্যন্ত ভাজিবা চিনি অপশনাল অপশনালি আপন চাইলে চিনি পারন্তি তেলরে চিনি দে তরকারি কালার বহুত ভাল আসি থাকে পিঁয়াজ ভালভাবে গোল্ডেন ব্রাউন কলার গলা ভাজিগেলাপরে আমি গ্যাস র ফ্লেম লো করে দেবা আউ এর লঙ্কা গুণ পকাইবা আফ চামচ হলদী গুন্ড পকাইবা আপনার যেত রাগ দরকার আপনার সে অনুসারে লঙ্কা গুন্ড পকাইবে সবকু ভালভাবে মিক্স করে আমি আকু কোড়িয়ে তিরিশ সেকেন্ড পর্যন্ত ভাজবা আপন গুন্ড মশলা কু বেশি ভাজবে নি নুন্ড মশলা পোড়ি যাইপরে କୋଡ଼ିଏରୁ ତିରିଶ ସେକେଣ୍ଡ ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାର କଞ୍ଚା ବାସ୍ନା ବଳେଇବ ମସଲା ଏଠି ଭଲ ଭାବେ କଷି ହୋଇଗଲାଣି ମସଲାର କଞ୍ଚା ବାସ୍ନା ବଳେଇଲାଣି ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଢ଼ ଚାମଚ ଚିକେନ୍ ମସଲା ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ପକାଇ ପାରିବେ ଏଥିରେ ଏବେ ଆମେ ଗୋଟେରୁ ଦୁଇ ଚାମଚ ପାଣି ଦେଇ ମସଲାକୁ ଆଉ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ମସଲାକୁ ଭଲ ଭାବେ କଷିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଭାଜିକି ରଖିଥିବା ପଣସକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା ମସଲା ସହିତ ପଣସ ଆଉ ଆଳୁକୁ ଭଲ ଭାବେ ମିକ୍ସ କଲାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେବା ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ ଲୁଣ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ପଣସ ଆଉ ଆଳୁକୁ ମସଲା ସହିତ ପାଞ୍ଚରୁ ଛଅ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା ଏମିତି କଷିକି ତରକାରୀ ବନାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ମସଲା ସହିତ ପଣସ ଆଉ ଆଳୁକୁ ପାଞ୍ଚରୁ ଛଅ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେ ଅନୁସାରେ ପାଣି ଦେବେ ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ହାଇ ଫ୍ଲେମ୍ରେ ତରକାରୀକୁ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା ହାଇଫ୍ଲେମ୍ରେ ତରକାରୀ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ତରକାରୀକୁ ଏବେ ଆମେ କଭର୍ କରି ଆଉ ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଆଳୁ ଆଉ ପଣସ ଭଲ ଭାବେ ସିଝିଯିବ ଚାରିରୁ ପାଞ୍ଚ ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ି ଦେଇଛି ସବୁକୁ ଭଲ ଭାବେ ମିକ୍ସ କରିଦେବା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦେଖିପାରୁଥିବେ ଏଠି ଆଳୁ ଆଉ ପଣସ ପୁରା ଭଲ ଭାବେ ସିଝିଯାଇଛି ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା ସବୁକୁ ଭଲ ଭାବେ ମିକ୍ସ କଲାପରେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇବା ମୁଁ ଏଠି ଦେଢ଼ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ ନହେଲେ ତରକାରୀ ହୋଇଗଲା ପରେ କିଛି ଧନିଆ ପତ୍ର ଦେଇ ତାକୁ ଗାର୍ନିସିଂ କରିପାରିବେ এর গোটে চামচ ঘিও পকাও ঘিও এটি অপসনালি আপনার চাইলে ন পকাই পার ঘি পকাইলে তরকারি টেস্ট বহু ভালো আসি থাকে আপনার ঘিও পকাই তরকারি বনাইবে দেখবে টেস্ট বহু ভালো আসব সবু ভালোভাবে মিক্স করে আমি তরকারি কু গোটে রু মিনিট পর্যন্ত কুক হওয়া দেবা এটি গোটে রু মিনিট মিনিট হয়ে যাই সবু আ ভালোভাবে মিক্স করে দেবা আস বন্ধ করে দেবা আপনার চাইলে এটি কিছু কাটিকি ধনিয়া পত্র পকাই পে পণসঠা আলু তরকারি এবে রেডি হয়ে যাই এবে আমি গোটে সর্ভিং বাউল কাবা দেখিপারে একে দেখা দেখছি এ বি বহুত ভালো লাগি থাকে ଯଦି ଆପଣଙ୍କୁ ଏହି ପଣସ କଠା ତରକାରୀର ରେସିପି ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ ଥ୍ୟାଙ୍କ ୟୁ ଫର୍ ୱାଚିଂ